सरदार वल्लभभाई पटेलଙ୍କ 150ତମ ଜୟନ୍ତୀ ତଥା ରାଷ୍ଟ୍ରୀୟ ଏକତା ଦିବସ କରଞ୍ଜିଆରେ ଆଜି ଲୌହ ମାନବ ସରଦାର ବଲ୍ଲଭଭାଇ ପଟେଲଙ୍କ ଜନ୍ମଦିନରେ ଏକତା ଦିବସରେ ଆମ କରଞ୍ଜିଆ ଥାନା ପକ୍ଷରୁ ଏକ ଗଣ ଦୌଡ଼ କରଞ୍ଜିଆରେ ହେଇ ଯାଇଛି। ବିଭିନ୍ନ ଶିକ୍ଷାନୁଷ୍ଠାନର ଶହ ଶହ ଛାତ୍ରଛାତ୍ରୀ ଓ କରଞ୍ଜିଆ ଜନସାଧାରଣ ଏକତା ଦିବସରେ ଗଣ ଦୌଡ଼ରେ 500ରୁ ଅଧିକ ଲୋକ ଭାଗ ନେଇଥିଲେ। ସରଦାର ବଲ୍ଲଭଭାଇ ପଟେଲ 31 ଅକ୍ଟୋବର 1875ରେ ଭାରତର ଗୁଜରାଟ ଜିଲ୍ଲାର ନାଡିଆଡ୍ ନଗରରେ ଜନ୍ମଗ୍ରହଣ କରିଥିଲେ। ସେ ପ୍ରଥମେ ବାରିଷ୍ଟର ପଢ଼ିବା ପାଇଁ ଗଲେ ଏବଂ ସଫଳତାର ସହିତ ବାରିଷ୍ଟର ପାସ୍ କରି ଦେଶକୁ ଫେରିଆସି ଓ ପରେ ଅହମ୍ମଦାବାଦରେ ଆଇନ ପ୍ରାକ୍ଟିସ କରିବା ସହିତ ସ୍ୱାଧୀନତା ଆନ୍ଦୋଳନରେ ଯୋଗ ଦେଲେ। ଗାନ୍ଧିଜୀଙ୍କର ଦୃଷ୍ଟିରେ ପରିବର୍ତ୍ତନ ଆଣି ସେ ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥିଲେ। ବର୍ଦୋଳିରେ ତାଙ୍କର ସତ୍ୟାଗ୍ରହ ଲୋକମାନଙ୍କ ମଧ୍ୟରେ ବହୁତ ଲୋକପ୍ରିୟତା ହାସଲ କଲା। ସେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ଭାବେ କାମ କରିଥିଲେ। ସ୍ୱାଧୀନତା ପରେ ଜଣେ କଠିନ ବିରୋଧୀ ନେତା ଭାବେ ସମସ୍ତ ଦେଶୀୟ ରାଜ୍ୟଗୁଡ଼ିକୁ ଏକତ୍ର କରି ଭାରତକୁ ସମନ୍ୱୟ କରିଥିଲେ। ତାହାକୁ ଲୌହ ମାନବ ବୋଲି ଖ୍ୟାତି ମିଳିଛି। ସେ ବିବାହ କରିନଥିଲେ, ସନ୍ତାନ ମଧ୍ୟ ନଥିଲେ। ତାଙ୍କ ଜନ୍ମଦିନ 31 ଅକ୍ଟୋବରକୁ ଭାରତରେ ରାଷ୍ଟ୍ରୀୟ ଏକତା ଦିବସ ଭାବେ ପାଳନ କରାଯାଏ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ବି ଦିବ୍ୟେନ୍ଦୁ ଶେଖର ଅଙ୍କ ରିପୋର୍ଟ।